শীত দিନରେ ନିହାତି ଭାବରେ ଏଇ ଟାଇପ୍ର ଚିଲି ସୋୟାବିନ୍ ରେସିପି ବନେଇକି ଖାଆନ୍ତୁ। ଦେଖିବେ ଡେଫିନେଟଲି ଆପଣଙ୍କୁ ବହୁତ ବଢିଆ ଲାଗିବ। ତ ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ସୋୟାବିନ୍‌କୁ ସିଝେଇ ଦେବେ। ତାପରେ ତାକୁ କଣ କରିବେ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ସେସବୁକୁ ଗ୍ରାଇଣ୍ଡ କରିସାରିଲା ପରେ ଏପଟେ ମୁଁ ଗୋଟେ ଚପରରେ ନେଇଛି କିଛି ପିଆଜ, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ସେସବୁକୁ ଭଲ ଭାବରେ ଚପ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ଚପର ନାହିଁ ତାହେଲେ ଆପଣ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଏବେ ଗ୍ରାଇଣ୍ଡ କରି ରଖିଥିବା ସୋୟାବିନ୍‌ରେ ମୁଁ ସେସବୁକୁ ପକେଇ ଦେଉଛି। ତାପରେ ଦେଇଦେଉଛି କିଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ତାପରେ କିଛି ଗୋଟା ଜିରା ଆଉ କର୍ଣ୍ଣଫ୍ଲୋର। ଆପଣମାନଙ୍କ ପାଖରେ ଯଦି ବେସନ ଅଛି କିମ୍ବା ସିଝା ଆଳୁ ଅଛି ଏସବୁ ମଧ୍ୟ ଦେଇପାରିବେ। ଭଲସେ ବାଇଣ୍ଡିଂ ହବ ଆଉ ଟେଷ୍ଟ ବି ଭଲ ଆସିବ। ତାପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଦବା କିଛି ରିଫାଇଣ୍ଡ ଅଏଲ। ତେଲଟା ଗରମ ହେଲା ପରେ ମୁଁ ଏଇଠି ଯୋଉ ରଖିଥିଲି ବନେଇକି ତାକୁ ସବୁ ଗୋଲ ଗୋଲ ଏମିତି ସେପ୍ ଦେଇକି ଏଥିରେ ସବୁ ପକେଇ ଦେଇଛି। ଆଉ ଏଇଟା ପକେଇକି ଏମିତି ଘୋଡେଇ ଦେବେ କିଛି ସମୟ। ଗୋଟେ ସାଇଡଟା ଭଲସେ ଟିକେ କୁକ୍ ହେଲା ପରେ ତାପରେ ତାର ଆଉ ଗୋଟେ ସାଇଡକୁ ଫ୍ଲିପ୍ କରିବେ। ଫ୍ଲିପ୍ କରିକି ତାକୁ ବି ସେମିତି ଛାଡ଼ିଦେବେ କିଛି ସମୟ ଘୋଡେଇକି। ସେ କିଛି ସମୟ ହେଇସାରିଲା ପରେ ଭଲସେ ଦିପଟ ହେଇଗଲା ଦେନ୍ ତାକୁ କାଢିଦେବେ। ଆଉ ମୁଁ ଏଇଠି ଟିକେ ଟେଷ୍ଟ କରୁଥିଲି, ତାର ଟେଷ୍ଟ ମତେ ବହୁତ ବଢିଆ ଲାଗିଲା। ତ ଏବେ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସ ପାଇଁ ମୁଁ ଏଇଠି କ୍ୟାପ୍ସିକମ୍ ପିଆଜକୁ କ୍ୟୁବ୍ସରେ କାଟି ନେଇଛି ଆଉ ରସୁଣ ଅଦାକୁ ଏମିତି ଚପ୍ କରିକି ନେଇଛି। ତ ପ୍ରଥମେ କଢେଇରେ ତେଲ ପକେଇକି ସେଥିରେ ଦେଇଦବା କିଛି ଅଦା ରସୁଣ ଏଇଟାକୁ ଟିକେ ଭାଜିଦବା। ତାପରେ ଏଥିରେ ଦେଇଦବା କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍ ୟାକୁ ଦେଇକି ଅଳ୍ପ ଟିକେ ଭାଜିବା, ଟିକେ ହାଲକା ରେଡିଶ କଲର ଆସିଯାଏ ଭାଜିବା। ତାପରେ ଏଥିରେ ଦବା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଦବା ସୋୟା ସସ୍, ରେଡ୍ ଚିଲି ସସ୍, ଟମାଟୋ କେଚପ ଏଇ ସବୁକୁ ଦେଇକି ହାଲକା ଟିକେ ଭାଜିଦବା। ବେଶୀ ଭାଜିବେନି, ହାଲକା ଟିକେ ଭାଜିବେ। ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ଆପଣ ନେବେ ଗୋଟେ ଟେବୁଲ ସ୍ପୁନ କର୍ଣ୍ଣଫ୍ଲୋର, ଟିକେ ପାଣି ଦେଇକି ତାକୁ ଗୋଟେ ସ୍ଲରି ବନେଇଦେବେ। ତାପରେ ଏଥିରେ ୟାକୁ ଦେଇଦେବେ। ଦେଇଦେଲା ପରେ ଟିକେ ଗୋଳେଇକି ତାପରେ ଆପଣ ଯୋଉ ବଲ ରଖିଥିବେ ସବୁ ବନେଇକି ସେ ସବୁକୁ ପକେଇଦେବେ। ପକେଇ ସାରିଲା ପରେ 5 ମିନିଟ୍ ଏମିତି ଘୋଡେଇକି ତାକୁ ଛାଡିଦେବେ। ତାପରେ ୟାକୁ ଟିକେ ଗୋଳେଇ ଦେବେ ଭଲସେ। ଗୋଳେଇକି ଏଥିରେ ପକେଇଦେବେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧଣିଆ ପତ୍ର। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ ଅଛି ଆପଣ ସେଇଟାକୁ ବି ଆଡ୍ କରିପାରିବେ, ବହୁତ ଟେଷ୍ଟି ଲାଗେ। ତ ନାଇଁ ଯଦି ନାଇଁ ଏମିତି ବନେଇ ପାରିବେ, ଏମିତି ବି ବହୁତ ବଢିଆ ଲାଗିବ। ତ ଏଇଠି ଆମର ରେଡି ହେଇଗଲା ଗରମା ଗରମ ଚିଲି ସୋୟାବିନ୍। ଆପଣ ୟାକୁ ନାନ୍, ପରାଠା, ପୁରୀ ସହିତ ଟ୍ରାଏ କରିପାରିବେ, ବହୁତ ବଢିଆ ଲାଗିବ। ମୁଁ ତ ଚାଲିଲି ଗରମା ଗରମ ପରଟା ସହିତ ଏଇ ରେସିପିକୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଏ ରେସିପିଟି କେମିତି ଲାଗିଲା। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ